ଶୁଣିଲେନି ସରକାର। ଚାନ୍ଦା ଆଦାୟ କରି ଗାଁ ବାସିନ୍ଦା ନିର୍ମାଣ କଲେ କାଠ ପୋଲ। ମନ୍ଥର ଗତିରେ ଚାଲିଛି ସ୍ଥାୟୀ ପୋଲ ନିର୍ମାଣ। ନଡ଼ିଆ ଭାଙ୍ଗି ଗ୍ରାମବାସୀ କରୁଛନ୍ତି ପୂଜାର୍ଚ୍ଚନା। ରିବନ କାଟି ଉଦ୍ଘାଟନ ହେଉଛି କାଠ ପୋଲ। ଏହି କାଠ ପୋଲକୁ ଉଦ୍ଘାଟନ କରୁଛନ୍ତି ସ୍ଥାନୀୟ ସରପଞ୍ଚ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଚାନ୍ଦିଲି ପଞ୍ଚାୟତ ଏମାଲିଗୁଡ଼ା ନାଗାବଳୀ ନଈ ଉପରେ ନିର୍ମାଣ ହୋଇଥିବା କାଠ ପୋଲର ଦୃଶ୍ୟ। ଏହି ପୋଲ ଉପରେ 3-4 ହଜାର ଲୋକେ ପ୍ରତିଦିନ ଯାତାୟତ କରିବା ସହିତ ଚାଷବାସ, ବଜାରକୁ କିଣାବିକା ଓ ମେଡିକାଲକୁ ମଧ୍ୟ ଯାତାୟତ କରନ୍ତି। ଆବଶ୍ୟକ ସ୍ଥଳେ ଆରପଟକୁ ଯିବାକୁ ହେଲେ ଏହି କାଠ ପୋଲ ବିନା ଜେଜେପୁର ରାସ୍ତା ଦେଇ ପ୍ରାୟ 35 କିଲୋମିଟର ବୁଲାଣି ପଡ଼ୁଥିବା ସ୍ଥଳେ ଏହି କାଠ ପୋଲ ଦେଇ ଗଲେ ମାତ୍ର 5 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କାଠ ପୋଲ ନିର୍ମାଣ ପୂର୍ବରୁ ବିପଦପୂର୍ଣ୍ଣ ଯାତ୍ରା କରୁଥିଲେ ଲୋକେ। ଏହାକୁ ଦୃଷ୍ଟିରେ ରଖି ଗାଁ ଲୋକେ ଚାନ୍ଦା ଆଦାୟ ଓ ଶ୍ରମ ଦାନ କରି ନିର୍ମାଣ କରିଛନ୍ତି କାଠ ପୋଲ। 2017 ଯେତେବେଳେ ବନ୍ୟା ହେଲା ସେତେବେଳରୁ ଭାଙ୍ଗି ଯାଇଛି ସାର୍, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ବହୁତ ବର୍ଷ ହେଇଗଲାଣି। ଗାଁର ସବୁ ଏମାଲିଗୁଡ଼ା ବାସୀ GYC ଗୋପବନ୍ଧୁ ଯୁବକ ସଂଘ ପିଲାମାନଙ୍କ ଦ୍ୱାରା ଏ ପୋଲଟା ତିଆରି ହେଇଛି ସାର୍, ସବୁ କାଠ ଆଣିକି ନିଜେ ବନା ହେଇଛି ସାର୍। ସାର୍ ଥେରୁଓ୍ୱାଲି ଯିବାକୁ ଆମକୁ 5 କିଲୋମିଟର ପଡ଼ୁଛି ସାର୍, ଏ ପୋଲ ଯଦି ଆମର କାଠ ପୋଲ କରିବା ଦ୍ୱାରା, ଆଉ ଯଦି ଆମେ ବୁଲିକି ଯିବୁ JK ପଟରୁ ଗଲେ ଆମକୁ 30 କିଲୋମିଟର ପଡ଼ୁଛି ସାର୍। ନାଗାବଳୀ ନଈରେ ଗତ 2017 ମସିହାରେ ପ୍ରଳୟଙ୍କାରୀ ବନ୍ୟାରେ ଧୋଇ ହୋଇଯାଇଥିଲା ପାତ୍ରପୁଟୁ ଗାଁ ନିକଟରେ ଥିବା ସ୍ଥାୟୀ ପୋଲ। ଲୋକଙ୍କ ବାରମ୍ବାର ଦାବି କରିବା ପରେ ଗତ March 2019 ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା 13 କୋଟି ଟଙ୍କାର ବ୍ୟୟ ଅଟକଳରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାରି ଭିତରେ ବିତିଛି 4 ବର୍ଷ, ମାତ୍ର ସରିନି ନିର୍ମାଣ କାର୍ଯ୍ୟ। ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଯାହାକି ଥେରୁଓ୍ୱାଲି ଆମର ଯେଉଁ କାମ କରିବା ପାଇଁ ଯାଉଛନ୍ତି ସେ ଲୋକମାନେ ଆମର JK ଆଡ଼ରୁ ବୁଲିକି ଗଲେ ଆମକୁ 25 କିଲୋମିଟର କିମ୍ବା 30 କିଲୋମିଟର ପାଖାପାଖି ପଡ଼ୁଛି। ଆମକୁ ଏଇଠୁ 4 କିଲୋମିଟର କିମ୍ବା 3 କିଲୋମିଟର ଭିତରେ ଆମେ ପହଞ୍ଚି ପାରୁଛୁ, ସେଥିପାଇଁ ଏ ପୋଲଟା କରାହେଇଛି। ଆମର ଇମ୍ଫାରେ ବି ମେଡ଼ିକାଲ ଅଛି, କିମ୍ବା ଆମର ବିଷମଗଡ଼ ଯେଉଁ ବଡ଼ ମେଡ଼ିକାଲ ଅଛି ସେଇଠି ବି ଆମେ ଯେଉଁଟା ଯେଉଁ ଅପରେସନ୍ ଯେଉଁଟା ହେଉଛି ସେଇଟା ପାଇଁ ବି ଆମେ ପାଖରେ ପଡ଼ୁଛୁ, ନହେଲେ 25 କିଲୋମିଟର ଆମକୁ ବୁଲିବାକୁ ପଡ଼ିଥାନ୍ତା। ବିଳମ୍ବ ତଥା ମନ୍ଥର ଗତିରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି। ତଥାପି ଚଳିତ ବର୍ଷ ଶେଷ ସୁଦ୍ଧା ଯେପରି ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେବ ସେଥିପ୍ରତି ସଚେତନ ରହିଛୁ ବୋଲି ସେ କହିଛନ୍ତି। ସେ ଦୋନ୍ଦଲି ବ୍ରିଜ୍ଟା ଆକ୍ଚୁଆଲି ଆଗରୁ ଇନିସିଆଲି ସ୍ଲୋ ଥିଲା, ସେଇଟା ପାଇଲ୍ ଫାଉଣ୍ଡେସନ୍ ବ୍ରିଜ୍ ଆଉ 6ଟା ସ୍ପାନ୍, ଆକ୍ଚୁଆଲି ଲାଷ୍ଟ ସିଜନ୍ରେ ଆମେ 2ଟା ସ୍ପାନ୍ ପକାଇ ଦେଇଥିଲୁ, ଆଉ ଏବେ ପ୍ରୋଗ୍ରେସ୍ ଚାଲିଛି, ଚେଷ୍ଟା କରୁଛୁ ଏ ସିଜନ୍ରେ ସାରିଦେବାକୁ। March 2017 ପ୍ରଳୟଙ୍କାରୀ ବନ୍ୟାରେ ଧୋଇଯାଇଥିଲା ପାତ୍ରପୁଟଠାରେ ନିର୍ମାଣ ହୋଇଥିବା ବ୍ରିଜ୍, ଯାହାକୁ ନେଇ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତରେ। ଗ୍ରାମବାସୀଙ୍କର ପ୍ରୟାସରେ ନାଗାବଳୀ ନଦୀରେ ଅସ୍ଥାୟୀ ସେତୁ ଏକ ନିର୍ମାଣ କରି ଯିବା ଆସିବା ପାଇଁ ସୁବିଧା ଖୋଜିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।